ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ସକାଳୁ ସକାଳୁ ବାହାରି ଗଲୁ କାଙ୍କଣ ମହାବୀର ଦର୍ଶନଙ୍କ ପାଇଁ। କାଙ୍କଣ ମହାବୀରରେ ପହଞ୍ଚିକରି ଏଠି ଡଙ୍ଗା ପାଖରେ ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଦେଖୁଥିବେ କେତେ ଲୋକ ଅଛନ୍ତି। ପ୍ରଥମ ଡଙ୍ଗାଟା ଆମର ପଳେଇଗଲା, ଆମେ ସେ ଡଙ୍ଗାରେ ଯାଇପାରିଲୁ ନାହିଁ। ତାପରେ ଆମେ ବର୍ତ୍ତମାନ ଆଉ ଗୋଟେ ଡଙ୍ଗାରେ ଯିବୁ। ବର୍ତ୍ତମାନ ଡଙ୍ଗାରେ ଆମେ ବସି ସାରିଲୁଣୁ। ଦେଖ, ଆସି ପହଞ୍ଚିଗଲୁ ଆମେ ମହାବୀରରେ। ପ୍ରଥମେ ଭାବିଲୁ ଟିକେ ଭୋଗ ଫୋଗ କିଣିଦେବା। ଦେଖ, ଭୋଗ କିଣିଲୁ। ବର୍ତ୍ତମାନ ଭୋଗ କିଣିକି ସିଧା ଆମେ ଚାଲିଲୁ ମନ୍ଦିର ଭିତରକୁ। ମନ୍ଦିର ଭିତରେ ଦେଖି ନିଅନ୍ତୁ, ମହାବୀର କେତେ ସୁନ୍ଦର ଦେଖାହେଉଛନ୍ତି। ଇଏ ମହାବୀର ପାଖରୁ କୁଜଙ୍ଗ ମହାବୀର ମାତ୍ର କମ୍ ଦୂରତା, କିନ୍ତୁ ନଈ ଧାରେ ଗଲେ, ଏପଟରେ ଗଲେ ଅଧିକା ଦୂରତା। ମହାବୀର, ପ୍ରସିଦ୍ଧ ମହାବୀର ମନ୍ଦିର ଇଏ। ତାପରେ ଦର୍ଶନ କରି ମନ୍ଦିର ଟିକେ ପରିକ୍ରମଣା ଆମେ କରିଦେଲୁ। ପରିକ୍ରମଣା କରିଦେଇ ସାରିଲା ପରେ ତାପରେ ଆମେ ଯିବୁ ଟିକେ ପାର୍ଶ୍ୱରେ ଅଛନ୍ତି ଦେଖିବା ପାଇଁ ବାବାମାନେ ସବୁ। ଏଇମାନେ ବାବା ସବୁ ଆଗରୁ ଥିଲେ, ବର୍ତ୍ତମାନ ଏ ନାହାନ୍ତି। ବାବାମାନେ, ଏ ବାବା ମୁନି ଋଷିମାନେ ଆଗରୁ ଥିଲେ। ଦେଖନ୍ତୁ କେମିତି ଗଛରେ ପରିପୂର୍ଣ୍ଣ ଏ ଜାଗାଟା। ବହୁତ ଆନନ୍ଦ, ବହୁତ ଆନନ୍ଦ ମିଳେ ଏ ଜାଗାକୁ ଗଲେ, ଖୁସି। ମୋ ଛୁଆ ଦେଖ, ଡଙ୍ଗା ପାଖରେ ଠିଆ ଗୋଟେ ଫଟୋ ଉଠେଇ ଦେଇଛି। ତାପରେ ଦର୍ଶନ କରି ଆମେ ଫେରି ଯାଉଛୁ ଘରକୁ। ଦେଖୁନ, ଗଲାବେଳେ ବି ଡଙ୍ଗା ସେମିତି ଭିଡ଼, ପ୍ରବଳ ଭିଡ଼ ଡଙ୍ଗା। ଆମ ପଛରେ ଆଉ ଗୋଟେ ଡଙ୍ଗା ଗଲା। ବହୁତ ଲୋକ ବି ଯାଉଛନ୍ତି ମହାବୀର ଦର୍ଶନ କରିବା ପାଇଁ, ବହୁତ ଲୋକ। ବର୍ତ୍ତମାନ ଆମେ ଡଙ୍ଗାରେ ବସି ଯାଉଛୁ। ମୋର ଫାର୍ଷ୍ଟ ଟାଇମ୍ ପାଇଁ ଡଙ୍ଗାରେ ବସିକରି ମୁଁ ଯାଉଛି। ଆପଣମାନେ କିଏ ସବୁ କାଙ୍କଣ ମହାବୀର ଯାଇଛନ୍ତି, ଟିକେ ମୋତେ ଜଣେଇବେ। ରହୁଛି।